ବହୁତ ରାଜନେତାଙ୍କର ଅବଦାନ ରହିଛି ରାଜ୍ୟ ଗଠନରେ ରାଷ୍ଟ୍ର ଗଠନରେ କିନ୍ତୁ ବିଜୁ ପଟ୍ଟନାୟକ କାହିଁକି ସବୁବେଳେ ମନେ ପଡ଼େ ଯେ ବେଳେବେଳେ ଏ ଦୁନିଆରେ ଏମିତି ମଣିଷ ଜନ୍ମ ନିଅନ୍ତି ସେମାନଙ୍କର କୀର୍ତ୍ତି ଏବଂ କୃତି ପାଇଁ ସେମାନେ ଅତୁଳନୀୟ ହେଇଯାଆନ୍ତି ସେ 7.5 ବର୍ଷ ଭିତରେ ସେ ଏମିତି କ'ଣ କଲେ ଯାହା ତାଙ୍କୁ ଆଜି ସମସ୍ତେ ଝୁରୁଛନ୍ତି କାହାକୁ ଲୋକ ଝୁରନ୍ତି କିଏ ମରିଗଲେ ସତ ଆଖିରୁ ଲୁହ ଗଡ଼ିଯାଏ ବିଜୁ ବାବୁ ଏକ ଅନନ୍ୟ ନେତୃତ୍ୱ ଆପଣ ତାଙ୍କୁ କାହା ସହିତ ତୁଳନା କରିପାରିବେ ନାହିଁ ପ୍ରତି ଘରେ ଘରେ ପ୍ରତି ଓଡ଼ିଆ ମନ ଭିତରେ ବିଜୁ ପଟ୍ଟନାୟକ ବିଭିନ୍ନ ଭାବରେ ବଞ୍ଚିଛନ୍ତି ତାଙ୍କୁ କିଏ ମାଟିର ମୂର୍ତ୍ତିକାର କହୁଛି କିଏ ତାଙ୍କୁ ଝଡ଼ର ଇଗଲ ବୋଲିକରି କହୁଛି ମାର୍ଚ୍ଚ 5 ତାରିଖ ରବିବାର ରାତି 8ଟାରେ